ଗୁରୁତର ଆହତ ଷଣ୍ଢ ଉଦ୍ଧାର ଏବଂ ଚିକିତ୍ସିତ ବ୍ରହ୍ମପୁର ମହାନଗରରେ ପ୍ରଶାସନ ତରଫରୁ ନିଆଯାଇଥିବା ସଟ୍ଡାଉନ୍ ସମୟରେ ଯେତେବେଳେ ବ୍ରହ୍ମପୁର ସହର ସୁନସନ୍ ଥିଲା କିଏ ମଧ୍ୟ ଘରୁ ବାହାରକୁ ବାହାରି ନ ଥିବାବେଳେ ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କ ପାଖକୁ ଖବର ଆସିଥିଲା ଯେ ଗୋଟିଏ ଷଣ୍ଢ ଗୁରୁତର ଆହତ ଅବସ୍ଥାରେ ପୁରୁଣା ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଗଣେଶ ନଗର ଅଞ୍ଚଳରେ ରହିଛି ସେ ତୁରନ୍ତ ପଶୁ ଚିକିତ୍ସାଳୟ ଦୃଷ୍ଟି ଆକର୍ଷଣ କରିଥିଲେ କାଳ ବିଳମ୍ବ ନ କରି ପଶୁ ଡାକ୍ତର ସୌମିକ୍ ସ୍ୱାଇଁ ଏବଂ ତାଙ୍କର ସହଯୋଗ ଶିବରାମ ରେଡ୍ଡି ପାଣ୍ଡବ ବେହେରା ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଷଣ୍ଢଟିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ବିରାଟ ପଶୁକୁ ନିୟନ୍ତ୍ରଣ କରିବା କଷ୍ଟକର ହେବାରୁ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ର ଏବଂ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ଉଭୟ ବିଭାଗର କର୍ମଚାରୀ ପହଞ୍ଚି ଷଣ୍ଢଟିକୁ ଆୟତ୍ତ କରିବା ସହ ଚିକିତ୍ସା କରାଯାଇଥିଲା ए का महत् सकाश स्थानिक अंळ लोके सरकार स्वच्छासेवी ललाटेंदू चौधरी कन्नू साऊ संदीप कुमार शेठी श्रीकात नायक वृक्षप्रेमी शिवराम पाणीग्राही सादिक कुमार चौधरी स्रिकांत नायक सावत प्रेमी प्रमुख सहज करते एसिंदा प्रशंसा करण्या साधुबाद